କାଲି ମନ୍ଦିର ଯିବା ଡାକିବ ହଁ ମୋର ଦାଦା କଣ ଦେଲେ କୋଉ ଦିନ ଆଜି କଣ କରିଦେଲେ ଏକବାର କାଲି କାଷ୍ଟ କାଲି ଯାଇ କାଲି ଯିବା ଆଉ ପୂଜା ଡାକିଣି ଆଜି କାଷ୍ଟଟି ହଁ ନାଇଁ କାଲି କାଷ୍ଟା କାଲି ଯିବା ନା ମନ୍ଦିର ଏବେ ତ ଫାଷ୍ଟ ଦିନ ଉଠୁଥିଲା ଆଉ 2 ଦିନ ହେଲା ଉଠୁନ ମୁଁ କାଲି ଉଠେଇଲି ନା ହଁ ଭଜନ କୀର୍ତ୍ତନ ଯେତେବେଳେ ତା ନିଜ ଭାବୁଛି ଯାଉଛି 12ଟା ହଉ 1ଟା ହଉ 2ଟା ହଉ ଚାହୁଁଛି ସମସ୍ତେ 12 ଯାଏଁ ଫୁଲ ତୋଳୁଛି ସେଇଟା ଆଉଛି ଲୁଗାଟା ହକାଇ ଦେଇକି ବସି ଯାଉଛି ନହେଲେ ହଳଦୀ ଭାତ ଦେଖାଯାଉନି ଡାଲମା ପଛାରେ କଥା ହେଲାଣି ଲୁଣିଆ ହେଇଯିବ ନା ଖାଇବୁନି ସେ ପଟ ଆମେ ଯାଉଛୁ ବାଥରୁମ ହଳଦୀ ହେଇଯିବ ঠিক হবে না বেশি লাগে देखो ना तो बहुत पड़ेगा ना हाँ कहना भिजी बड़ा भीतर ना पड़ेगा ये जो बेसी तेल देले भल लागियो नहीं
ରୋଟି ଫୁଟୁଟି ସିରି ତେଲ ଗରମ ମୁଁ ନେବି ନା ସବୁ ଯୋଗାଡ଼ିବି ନା ମୁଁ ତା ଦେହରେ ପକେଇ ଦେଉଛି କରି ଗୋଡ଼ି ପକେଇଛି ତମେ ଆଖଟା କାଢିନ ରହ ମୁଁ ତାକୁ ଚଲେଇବିନି ଜିରାଟା ହବ ନା ଆଜି ଫୁଟିବ କড়া ଠିକ୍ ଏତେ ସମୟ ରହିପାରୁନି ଆସେ म्हणजे तू जेव्हा हवं शिव सेवा हवं ଆମ ଭାଉଜଙ୍କର କହିଲେ ଲାଷ୍ଟକୁ ମୁଣ୍ଡିଆ ମାରନ୍ତି सोनू से तोर की कौन खियाउची ତା ମାଆ ପାପାଲି ତ ସବୁ ପରିବା ପତ୍ର ଗୋଳେଇ ଗାଳି ଖାଉନି ପାଣି ଦେଇଛ